ଏକ ପ୍ରାଚୀନ ପାରମ୍ପରିକ ଚିତ୍ରକଳା ହେଉଛି ପଟ୍ଟଚିତ୍ର। ଜଗନ୍ନାଥ ସଂସ୍କୃତି ତଥା ହରି ଓ ରାଧାଙ୍କ ପ୍ରେମ କଥାର ବର୍ଣ୍ଣନାକୁ ନେଇ ଏହି କଳାରେ ନାନା ପ୍ରକାରର ଆଧ୍ୟାତ୍ମିକ ଛବିକୁ ଜୀବନ୍ତ କରିଥାନ୍ତି ଚିତ୍ରକର। ଓଡ଼ିଶାର ଏହି ପୁରାତନ କଳାରେ ନାନାଦି ପ୍ରାକୃତିକ ରଙ୍ଗ ବ୍ୟବହାର କରି ପଟ୍ଟ ବା ମଣ୍ଡଦିଆ କନା ଉପରେ ଅଙ୍କନ ହୋଇଥାଏ, ଯାହାର ଇତିହାସ ହଜାରେ ବର୍ଷରୁ ଅଧିକ। ଆଧୁନିକ ସମାଜରେ ଏହି ପଟ୍ଟଚିତ୍ର କଳାକୁ ଜୀବନ୍ୟାସ ଦେଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଅନନ୍ୟ ଉଦାହରଣ ସାଜିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା। ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା ହେଉଛି ପଟ୍ଟଚିତ୍ର। ପଟ ଶବ୍ଦର ଅର୍ଥ କନା, ଅର୍ଥାତ୍ ଏକ ସ୍ୱତନ୍ତ୍ର କନା ଉପରେ ଅଙ୍କିତ ବିଶେଷ ଧରଣର ଚିତ୍ରକୁ ପଟ୍ଟଚିତ୍ର କୁହାଯାଏ। ଯେଉଁ କଳା ଓ କାରିଗରୀକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସାଉଁଟିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା। ତାଙ୍କ କାରୁକାର୍ଯ୍ୟର ତୁଳନା ନାହିଁ। ପଟ୍ଟଚିତ୍ରକୁ ନେଇ ମନଲୋଭା ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିବାରେ ତାଙ୍କର ଅବଦାନ ବେଶ୍ ଉଚ୍ଚକୋଟୀର। କୃଷ୍ଣଲୀଳା ହେଉ ଅବା ଜଗନ୍ନାଥ ସଂସ୍କୃତି, ଛବିଳ ବର୍ଣ୍ଣବୋଧର ପଙ୍କ୍ତି ଅବା ଲୋକବାଣୀର ଉକ୍ତି, ଏସବୁ ବାର୍ତ୍ତାକୁ ଆଭୂଷଣରେ ବର୍ଣ୍ଣନା କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମହିଳା ଉଦ୍ୟୋଗୀ ସସ୍ମିତା ହୋତା। ରଙ୍ଗ ବେରଙ୍ଗର ଶାଢ଼ୀରେ ଆଖି ଝଲସିଲା ଭଳି କାରୁକାର୍ଯ୍ୟ, ଆଉ ସେଥିରେ ଓଡ଼ିଆ ପାରମ୍ପରିକ ପଟ୍ଟଚିତ୍ରର ନାହିଁ ପଟାନ୍ତର। ଏପରି କଳାକୁ କାରିଗରୀରେ ପରିଣତ କରିଛନ୍ତି ସସ୍ମିତା, ବିନା କୌଣସି ପେଶାଗତ ତାଲିମରେ, କେବଳ ଇଚ୍ଛା ଓ ଆଗ୍ରହ ବଳରେ ନିଜର ଏକ ସ୍ୱତନ୍ତ୍ର ଦକ୍ଷତାରେ ପରିଣତ କରିପାରିଛନ୍ତି ସସ୍ମିତା। ପାରମ୍ପରିକ ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ପଟ୍ଟଚିତ୍ର କଳାକୁ ବାଛି ନେଇଛନ୍ତି ସସ୍ମିତା। କଳାକୁ ବଞ୍ଚାଇ ରଖିବା ସହ ମହିଳାଙ୍କ ଦ୍ୱାରା ମହିଳାଙ୍କ ପାଇଁ ବ୍ୟବହୃତ ସାମଗ୍ରୀ ପ୍ରସ୍ତୁତ କରିବାରେ ସଫଳ ହୋଇପାରିଛନ୍ତି ସସ୍ମିତା। ତାଙ୍କର ଗ୍ରାହକ ସଂଖ୍ୟା ପ୍ରାୟତଃ ନାରୀ, ପ୍ରାୟ ପୁରୁଷ ଲୋକ ଆସି ଏ ଶାଢ଼ୀ ଚଏସ୍ କରି ନେବା, କୌଣସି ହଜବ୍ୟାଣ୍ଡ କାହାର ଆସିବା ବା କାହାର ପୁଅ ଆସି ମାଆଙ୍କ ପାଇଁ ନେବା, ଇଏ ତାଙ୍କରି ଉପରେ ଛାଡ଼ି ଦେଇପାରନ୍ତି, କିନ୍ତୁ ସେମାନେ ଚଏସ୍ କରି ନେଲା ଭଳିଆ ଅବସ୍ଥାରେ ପ୍ରାୟ ନାହାନ୍ତି। ସମ୍ବଲପୁରରେ ଥିଲି ମୁଁ, ସମ୍ବଲପୁରୀ ଜିନିଷ ପାଇଁ ମାନେ ଏତେ ତାଙ୍କୁ ମାନେ ସେଠି ଯାଇକି ବି, ସେଠି ସେତେବେଳେ ମୁଁ ବିଜନେସ୍ କରୁନଥିଲି, ଏଣ୍ଟରପ୍ରେନର୍ ନଥିଲି, କିଛି ବି ନଥିଲି, କିନ୍ତୁ ନିଜେ ଡିଜାଇନ୍ ଦେଇକି କେମିତି ବୁଣେଇ ପାରିବି, କେମିତି କରିପାରିବି। ଢେଙ୍କାନାଳରେ ଥିଲି, ମାଣିଆ ବନ୍ଧ ଯାଇ ନିଜେ ସେତେବେଳେ ପାଟିଲି ଡିଜାଇନ୍, ସେତେବେଳେ କେହି ସେମିତି ପାଟରେ ପିନ୍ଧୁନଥିଲେ। ସେଇଆ ଭାବୁଛି ବୋଧେ କିଛି ନା କିଛି କେଉଁଠି ଥିଲା ମୋର ଇନର୍ କ୍ୱାଲିଟି, ସେଇଟା କେବେ ଟ୍ରେନିଂ ଫ୍ରେନିଂ ନେଇନି। ଆଧୁନିକ ସମାଜର ଏକ ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି ସସ୍ମିତା। ଶାଢ଼ୀ ବ୍ୟବହାରକୁ ନେଇ ଜନ ଆନ୍ଦୋଳନରେ ପରିଣତ ହୋଇଛି ସସ୍ମିତାଙ୍କ ଉଦ୍ୟମ। ପାରମ୍ପରିକ ପଟ୍ଟଚିତ୍ରକୁ ଭିନ୍ନ ଭିନ୍ନ ଶାଢ଼ୀରେ ଆଙ୍କି ମହିଳାଙ୍କ ମନରେ ଏକ ଦୁର୍ବଳତା ସୃଷ୍ଟି କରିପାରିଛନ୍ତି। ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ କେବଳ ରାଜଧାନୀ ନୁହେଁ, ରାଜ୍ୟ ଓ ଦେଶ ବାହାରେ ମଧ୍ୟ ସୁପରିଚିତ ହୋଇପାରିଛି। ଓଡ଼ିଆଙ୍କ ପାଖରେ ସସ୍ମିତାଙ୍କ ଉଦ୍ୟମର ଏକ ସ୍ୱତନ୍ତ୍ରତା ରହିଛି। ନିଜସ୍ୱ ଡିଜାଇନ୍ ହେଉ ଅବା ଅର୍ଡର ଅନୁଯାୟୀ ଡିଜିଟାଲ ଡିଜାଇନ୍ ଜରିଆରେ ଶାଢ଼ୀକୁ ଆକର୍ଷଣୀୟ କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। ସ୍ପନ୍ଦିତା ନାରୀ ସେ ଭୁବନେଶ୍ୱର ସତ୍ୟନଗରରେ ଏକ ଆଉଟଲେଟ୍ ଖୋଲି ସ୍ଥାନୀୟ ଗ୍ରାହକଙ୍କୁ ଯୋଡ଼ିପାରିଛନ୍ତି। ତାଙ୍କ ପ୍ରତ୍ୟେକଟି ଶାଢ଼ୀରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ପାରମ୍ପରିକ ଲୁପ୍ତକଳାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଲେଖା ଓ ଚିତ୍ର ମାଧ୍ୟମରେ ତାଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ।
ଆଗରୁ ନହେଲେ ଫ୍ୟାନ୍ସି ଶାଢ଼ୀ କି ଅନ୍ୟ ଶାଢ଼ୀ ସବୁ ଥିଲା, କିନ୍ତୁ ଏବେ ଏଇ ଶାଢ଼ୀରେ ହିଁ ଚାଲିଛି। ମାନେ ଶାଢ଼ୀ ବି ଏଇଟା, ଦୁପଟା ଏଇଟା, ସବୁ ଏଇଟା ହିଁ ଇଚ୍ଛା ଏବେ, ସବୁ ୟାର ଅଲଗା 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 ସବୁ ଡିଜାଇନ୍ ନେବା ପାଇଁ। ଯେହେତୁ ଆମର ଏଇଠି ସ୍ପନ୍ଦିତା ମାନେ ଆମ ତାଙ୍କର ନାନୀଙ୍କର ଏଇଟା ଗୋଟେ ଖୋଲା ହେଇଛି ଏଠି, ତ ସେଠୁ ଆସିକିନା ସମସ୍ତେ ଶାଢ଼ୀ ଏଠୁ କିଣନ୍ତୁ ବୋଲି ମୁଁ ସମସ୍ତଙ୍କୁ, ମୋ ସାଙ୍ଗ ମୋର ଯେତେ ରିଲେଟିଭ୍ ମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ କହିଛି ଯେ ଏଠୁ ଆସିକି ସମସ୍ତେ ଶାଢ଼ୀ ନେଇକିନା ଯାଆନ୍ତୁ ବୋଲି। ଯେବେଠୁ ମୋର ସସ୍ମିତା ଅଫ୍ ସ୍ପନ୍ଦିତା ପଟ୍ଟଚିତ୍ର ଆଣ୍ଡ ମୋରଙ୍କ ସହିତ ବନ୍ଧୁତା ହେଲା, ଜଷ୍ଟ ଲେଟ୍ ହର୍ ନୋ କେଉଁ ଶାଢ଼ୀଟା ଦରକାର, ପାଞ୍ଚ ଦିନ ଭିତରେ ସିଏ ପହଞ୍ଚାଇ ଦେଇପାରୁଛନ୍ତି। ଏତେ ଖୁସିରେ ଫଟୋ ପୋଷ୍ଟ କରନ୍ତି, ଦେଖନ୍ତୁ ଆମେ ପିନ୍ଧିଛୁ, ଆମର ଓଡ଼ିଶାର କଳାକୁ ପିନ୍ଧିଛୁ, ଓଡ଼ିଶାର ଆର୍ଟକୁ ପିନ୍ଧିଛୁ। ସେମାନେ ବି ଆମର ଇଣ୍ଡିଆନ ମାନେ ଯେଉଁମାନେ ଅଛନ୍ତି ବାହାରେ ଅନ୍ୟ ଷ୍ଟେଟ୍ର, ସେମାନଙ୍କୁ ବି ସେମାନେ ବି ଇନସ୍ପାୟର ହୋଇକି ସେମାନଙ୍କଠୁ ନମ୍ବର ନେଇ ବହୁତ ଲୋକ କଣ୍ଟାକ୍ଟ କରନ୍ତି। କଳା ନିପୁଣତା ବାଟର ବାଟୁଇ ସସ୍ମିତା ହୋତା ଗତ ଏକ ଦଶନ୍ଧି ଧରି ରୋଜଗାର ଦେବାର ଏକ ମାଧ୍ୟମ ସାଜିଛନ୍ତି। ସାରା ବିଶ୍ୱରେ ଏକାଧିକ ସ୍ଥାନରେ ସ୍ୱତନ୍ତ୍ର କେନ୍ଦ୍ର ଜରିଆରେ ସେ କାମ ଆଦାୟ କରାଇଥାନ୍ତି। ଆଖପାଖର ଦକ୍ଷ ଶିଳ୍ପୀଙ୍କୁ ସୁଯୋଗ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ସସ୍ମିତା। 100ରୁ ଉର୍ଦ୍ଧ ମହିଳା ଓ ଯୁବ ଶିଳ୍ପୀଙ୍କୁ ସାମିଲ କରି ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଉଭୟ ଅଫ୍ଲାଇନ୍ ଓ ଅନ୍ଲାଇନ୍ ଜରିଆରେ ମାର୍କେଟିଂ କରାଇବା ଦାୟିତ୍ୱ ସସ୍ମିତାଙ୍କ ହାତରେ ନ୍ୟସ୍ତ। ଉତ୍ତମ ଗୁଣବତ୍ତାଯୁକ୍ତ ସାମଗ୍ରୀ ପ୍ରସ୍ତୁତ କରି ଗ୍ରାହକଙ୍କ ନିକଟତର କରିବାରେ ବି ତାଙ୍କର ଅବଦାନ ରହିଛି। ନିଜେ ସ୍କେଚ୍ କରେ, ୱିଥ୍ କଲର୍ ବୁଡ଼ାଏ, ହେଲା ଲାଇନିଂ କରେ, ଯାହା ମୋ ଇଏରେ ପଡ଼େ। ପାଞ୍ଚ ଜଣ ବାଣ୍ଟିକି କରୁଛୁ ନା କାମଟା, ଯାହା ମୋ କାମ ହାବୁଡ଼େ ପଡ଼େ କାମଟା କରିବା ପାଇଁ ମୁଁ ସେଇଟାକୁ କରେ। ମୁଁ 5 ବର୍ଷ ହେଲାଣି କାମ କଲାଣି, ମୋର ଆଗରୁ ଆର୍ଟ ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ଆମ ଗାଁରେ ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ ଚାଲିଥିଲା, ମୁଁ ସେଥିରେ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଲା ପରେ ମୁଁ ଏଠି ଆସିକି ଜଏନ୍ କଲି। ଗୋଟେ ଏଣ୍ଟରପ୍ରେନର ହେବି ଆଉ ନିଜେ ରୋଜଗାର କରିବି ସେଇଟା ମୋର କେବେ ଲକ୍ଷ୍ୟ ନଥିଲା। ଯେତେବେଳେ ମୋତେ ମାନେ ମେନ୍ ଇନ୍ସପିରେସନ୍ ମିଳିଲା, ଯେତେବେଳେ ମୁଁ ଦେଖିଲି ମୁଁ ଏତେ ପିଲାଙ୍କୁ ରୋଜଗାରକ୍ଷମ କରିପାରୁଛି, ଆମେ ଆଣିକି କାମ ଦେଇପାରୁଛୁ, ଆଉ ଏତେ ପିଲା କାମ ପାଇକି ମାନେ କେବେ ସେମାନେ ଗୋଟେ ଦିନ ବି କେବେ ବସୁନାହାନ୍ତି।